ତିଖିରି ପଞ୍ଚାୟତର ସମିତି ସଭ୍ୟ ଅରୁଣା ରାଉତ। ମ୍ୟାଡ଼ାମ, କ'ଣ ଘଟଣା ଘଟିଛି? ଯେଉଁ ଚାମେଲି ମ୍ୟାଡ଼ାମ ତିଖିରି ସରପଞ୍ଚ, ସେ ବର୍ତ୍ତମାନ ଭାଇରାଲ ହେଉଛନ୍ତି, କ'ଣ ତା ପଛପଟର କାହାଣୀ ରହିଛି? ଭାଇରାଲ କେବଳ ଭାଇରାଲ ହବା ବ୍ୟତୀତ ଅଲଗା କିଛି କାରଣ ନାହିଁ। ସେ କ'ଣ ଯେଉଁ କାରଣ? ମିଛରେ ଭାଇରାଲ କରୁଛନ୍ତି ଯେ ମୋତେ ମାଇଲେ, ଇଏ କଲେ, ତାଙ୍କୁ ମାଇଲେ ମାରିଲେ। ସେ ଆମ ତାର 4 ଦିନ ପୂର୍ବରୁ ମୋ ପଞ୍ଚାୟତର ଶତାଧିକ ଲୋକ ଯାଇକି ବିଡିଓଙ୍କୁ ଆମର କାମର ଗାଁର ଯେଉଁ ଉନ୍ନତି ଅବନତି ଭଲ ମନ୍ଦ ବିଷୟରେ ବୁଝିବା ପାଇଁ, ଅଡିଟ୍ କରିବା ପାଇଁ ଗୋଟେ ଦାବିପତ୍ର ଦେବା ପାଇଁ ଯାଇଥିଲେ। ବିଡିଓ ତାର ଗୋଟେ ଜଏଣ୍ଟ ପ୍ୟାନେଲ କରିଥିଲେ, ଯେଉଁ ତିନିଟା ବ୍ଲକର ଆମର ଏଇମାନେ ତାକୁ ଅଡିଟ୍ କରିବେ ବୋଲିକି। ସେ ସେଇଟାକୁ ବିଡିଓ ତାଙ୍କୁ କୋଅପରେଟ୍ କରିବା ପାଇଁ କହିଲେ। ସେ ବିଡିଓଙ୍କୁ ଦୁର୍ବ୍ୟବହାର କରିକି ଏସବୁ ଭିଡ଼ିଓ କରି ନାଟକ କରୁଛନ୍ତି। ମ୍ୟାଡ଼ାମ, ବି ପରିଚୟ ଦେବେ। ନମସ୍କାର। ଦେଖିଲେ ତ ଭିଡ଼ିଓକୁ, କ'ଣ କହୁଛନ୍ତି? ତାଙ୍କ ସମିତି ସଭ୍ୟ ମ୍ୟାଡ଼ାମ୍ ଆସିଗଲେ, କହିଲେ ଆଉ ହେବନି, ମୁଁ ବି ଟିକେ ଯାଏଁ, ଭାଇରାଲ୍ ହୁଏ। ତ ସେଇଥିପାଇଁ ମ୍ୟାଡ଼ାମ୍, ଆମର ସମିତି ସଭ୍ୟ ମ୍ୟାଡ଼ାମ୍ ଆସିଗଲେ। କ'ଣ କହିଲେ? କହୁଛନ୍ତି ଯେ ସେ ସବୁ ଯେଉଁ ଭିଡ଼ିଓ କରୁଛନ୍ତି ଖାଲି ଭାଇରାଲ୍ ହେବା ପାଇଁ। ଆଚ୍ଛା ହଉ, ଆମେ ମାନିଲୁ ସେ ଭିଡ଼ିଓ କରୁଛନ୍ତି ଭାଇରାଲ୍ ହେବ ବୋଲି। ତମେ ତ ନିଜେ କହୁଛ, ତମେ ଯେଉଁ କ'ଣ ନେଇକି କମ୍ପ୍ଲେନ୍ ନେଇକି ସବୁ ଯାଇଥିଲ ସବୁ ବିଡ଼ିଓଙ୍କ ପାଖକୁ, କାଇଁ ଏତେ ଭିଡ଼ିଓ, ଏତେ ଭିଡ଼ିଓ ଭାଇରାଲ୍ ହେଲା, କାଇଁ ତମର ଗୋଟେ ଭିଡ଼ିଓ ଆମେ ଦେଖିବାକୁ ପାଇଲୁନି? ତମେ ବୋଧେ ଯାଇନଥିଲ ନା? ତମେ କେମିତି ଯିବ? ତମେ ଘରେ ବସିଥିବ। ସରପଞ୍ଚ ଯାଇଛନ୍ତି। ସରପଞ୍ଚ ଯାଆନ୍ତୁ, ସିଏ ମାଡ଼ ଖାଇବେ, ସିଏ ପୋଲିସ ତାଙ୍କୁ ଟେକି ନେବ, ତାଙ୍କ ବିରୁଦ୍ଧରେ କେସ୍ ହେବ, ଯେହେତୁ ସେ ସରପଞ୍ଚ ନା। ମୋର କ'ଣ ଅଛି? ମୁଁ ତ ସମିତି ସଭ୍ୟ, ମୋର କ'ଣ ଅଛି? ମୁଁ ଖାଲି ଯିବି, ଲାଷ୍ଟ ମୁହୂର୍ତ୍ତ ଟିକେ ଯିବି, ସରପଞ୍ଚ ବିରୁଦ୍ଧରେ ବିପଦ କହିଦେଲେ ନେକ୍ସଟ ଟାଇମ୍ ମୁଁ ବି ସରପଞ୍ଚ ହେବି ନା କ'ଣ? ସମିତି ସଭ୍ୟ ମ୍ୟାଡ଼ାମ୍, ଏଇଆ ତ, ଏଇଆ ତ। ଆଉ ନହେଲେ ଏତେ ଭିଡ଼ିଓ ଭାଇରାଲ୍ ହେଲା, ତୁମର ଗୋଟେ ଭିଡ଼ିଓ ଭାଇରାଲ୍ ହେଲାନି? ଯେମିତି ଏବେ ପଳେଇ ଆସି ମିଡ଼ିଆରେ କହିଦେଉଛ ସିଏ କିଛି କରୁନଥିଲେ, ସିଏ ଖାଲି ଭିଡ଼ିଓ ଭାଇରାଲ୍ କରୁଥିଲେ ନିଜେ ଭାଇରାଲ୍ ହେବା ପାଇଁ। ଆଉ ବିଡ଼ିଓକୁ କ'ଣ ଅସଦ ଆଚରଣ କଲେ? ହଉ, ବିଡ଼ିଓ ଯଦି ଅସଦ ଆଚରଣ କଲେ, ତାହେଲେ ଏଇ ଭିଡ଼ିଓଟା ଟିକେ ଦେଖନ୍ତୁ, କିଏ କାହାକୁ ଅସଦ ଆଚରଣ କରୁଛି। ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ। ମୋବାଇଲ କ'ଣ ଅଫିସ ନା ଏଟା କ'ଣ? ହେଇପାରିବ, ପବ୍ଲିକ କରିପାରିବେ, ପବ୍ଲିକ କରିପାରିବେ, କରିପାରିବେ, ପବ୍ଲିକ ଦେଖିଲେ କରିପାରିବେ। ତ, ବିଡ଼ିଓଙ୍କର କିଛି ଚାମଚା ଥିଲେ ବାହାରେ, ସବୁ ଗୋଟେ ଗୋଟେ ଆସିଲେ। ଏଇ ଯେଉଁ ପେଟୁଆଟା, ଧଳା ଧଳା ଗଞ୍ଜି ପିନ୍ଧି, ନାଲି ଗାମୁଛା ପିନ୍ଧି ଯେଉଁ ପେଟୁଆଟା ଆସିଲା, କ'ଣ କହୁଛନ୍ତି ତ? ହେ, ଭିଡ଼ିଓ କାହିଁ କରୁଛ? ଭିଡ଼ିଓ କାହିଁ କରୁଛ? ଆବେ, ତୋର କ'ଣ ହେଲା ସେ ଭିଡ଼ିଓ କଲେ? ସିଏ ସିଏ କମ୍ପ୍ଲେନ୍ ଦେଉଛନ୍ତି ବିଡ଼ିଓଙ୍କ ସାମ୍ନାରେ, ତ ସେଇଟା ଭିଡ଼ିଓ କଲେ ଅସୁବିଧା କ'ଣ ହେଲା? ଜନସାଧାରଣ ମାନେ ଜାଣନ୍ତୁ ସେ ଯାଇଥିଲେ କି ନାହିଁ। ଆଉ ତମ ଭଳିଆ ସମିତି ସଭ୍ୟ ମ୍ୟାଡ଼ାମ୍, ତମ ଭଳିଆ ନୁହଁ, ଖାଲି କାମ ସରି ସାରିଲା ପରେ ମିଡ଼ିଆ ଆଗକୁ ପଳେଇ ଆସିବି, କ'ଣ ନା ସିଏ କିଛି କରୁନଥିଲେ। ସିଏ ତ କିଛି କରୁନଥିଲେ, ତମେ ତ ସବୁ କରୁଥିଲ। ତମର ଗୋଟେ ଭିଡ଼ିଓ କାହିଁ ନା? ତମ ପାଖରେ ମୋବାଇଲ୍ ନାହିଁ? ଆଉ ବର୍ତ୍ତମାନ ଏବେ ଚାଲି ମିଡ଼ିଆ ଆଗକୁ, କ'ଣ ନା ସିଏ କିଛି କରୁନଥିଲେ, ସିଏ ଖାଲି ଭିଡ଼ିଓ କରୁଥିଲେ ନିଜେ ଭାଇରାଲ୍ ହେବା ପାଇଁ। କାହିଁ ତମେ ଟିକେ ଭିଡ଼ିଓ କଲନି? ତମେ ବି ଭାଇରାଲ୍ ହେଇଥାନ୍ତ। ମୁଁ କ'ଣ ଠିକ୍ କହିଲି ନା ନାଇଁ? ଆପଣମାନେ କମେଣ୍ଟ କରି କୁହନ୍ତୁ। ଏ ସମିତି ସଭ୍ୟ ମ୍ୟାଡ଼ାମ୍ ଯାହା କହୁଛନ୍ତି, ମୋତେ ସମିତି ସଭ୍ୟ ମ୍ୟାଡ଼ାମ୍ କିଛି ମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ, ସେଇଥିପାଇଁ ସେ ଏମିତି ହେଉଛନ୍ତି। ତାଙ୍କୁ କିଛି ବିରୋଧୀ ବାଲା ଦେବେ, ଦେବେ। ଏଇ ଯେଉଁ ବାଇଟ୍ଟା ଦେଇଗଲେ, ବିରୋଧୀ ବାଲା ତାଙ୍କ କାର୍ଯ୍ୟରେ ଖୁସି ହୋଇକି ନିହାତି କିଛି ଦେବେ ତୁମକୁ। ଅପେକ୍ଷା କର ସମିତି ସଭ୍ୟ ମ୍ୟାଡ଼ାମ୍, ନିଶ୍ଚୟ କିଛି ପାଇବ ତୁମେ। ତମ ସରପଞ୍ଚ ତ ଯାଇକି ମାନେ ସଂଘର୍ଷ କରିକି ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, ଆଉ ତୁମେ ଏଇଠି ବାଇଟ୍ ଦେଉଛ, ତୁମକୁ ବି କିଛି ମିଳିବ ନା ନାହିଁ?